ରୁ 1000 ବାଇଗଣ ତଳି ନେଇକି ଆସିଛି ତାକୁ ଜଲ୍ଦି ଯାଇକି ରୁଆଇ ଦବ। ଆଚ୍ଛା ସେ କାମ ସାରିକି ଆସିଲା ପରେ ମୋ ବାପା ବାହାରେ ଶୋଇଛନ୍ତି, ସେ ଉଠି ବସି ପାରୁନାହାନ୍ତି, ତାଙ୍କୁ ଟିକେ ଖଟରେ ଶୁଆଇ ଦବ ହେଲା। ଆଜ୍ଞା ମନେ ରହିଲା ତ କଣ କହିଲି? ବାଇଗଣ ନେଇକି ରୁଆଇ ଦବ, ବାପାକୁ ନେଇକି ଶୁଆଇ ଦବ। ବସୁଛି। ଆଜ୍ଞା ଆସନ୍ତୁ ନମସ୍କାର। ଏଇ ବୁଝିଆ ଶୁଣିଲୁ ତ ବାବୁ କଣ କହିଗଲେ, ସେ ଫେରିବା ପୂର୍ବରୁ ଆମେ ଚାଲେ ଜଲ୍ଦି ଜଲ୍ଦି ତଳି ଦବା। 1000 ତଳି 1000 ତଳି ରୋଇବାର ଅଛି। ତୁ ସେମିତି କାହିଁ ହଉ ତାଜି, ତୁ ସେମିତି କାହିଁ ହଉଛୁ? 2 ମିନିଟରେ ମୁଁ କାମ ସାରିଦେବି। 2 ମିନିଟରେ କାମ ସାରିଦେବୁ। ଶକ୍ତିମାନ ଟା ଆଉ ଭାଇ ବୁଝିପାରିଲି, ଦେଖିଲି ଏଇଟା ଦେଖିଲି କଣ? 2 hours later. ବୁଝିଆ ଆମର ମଧୁ ଆଲୋକର ଜୀବନ। ତୋ ବୋପା ବେ ଓଳା ମଦ ମୁଁ ପିଇଛି ନା ତୁ ପିଇଛୁ ବେ? ଆଁ? ସେ ମହେନ୍ଦ୍ର ବାବୁ ବାବୁ ମହେନ୍ଦ୍ର ନେବେ ସେ ମହେନ୍ଦ୍ରର ସବୁ କାମ ମୁଁ ସାରି ଦେଇଛି। ସବୁ କାମ ସାରିଦେଇଛି। ସବୁ କାମ ସାରି ଦେଇଛି। କଣ କହିଥିଲେ କି? କହିଲା ତା ବାପା ଗୁରା ବି ପୋତି ଦବ, ଚାରା ଗୁରା ନେଇ ଖଟରେ ପକେଇ ଦବ। ମୁଁ ସେଇ ଭଳିଆ କଲି, ଚାରା ଗୁରା ନେଇ ଖଟରେ ପକେଇଦେଲି, ବାପାକୁ ତାର ପୋତି ଦେଇଛି। କରିଦେଇଛି। ଆଉଥରେ କହିଲୁ। ଆରେ ବାଇଗଣ ତଳି ଗୁରା ନେଇ ଖଟରେ ଶୁଆଇ ଦବ, ବାପାକୁ ନେଇକି ପୋତି ଦବ। ମୁଁ ତା କହିବା ଅନୁସାରେ ବାପାକୁ ତାର ନେଇକି ପୋତି ଦେଲି, ବାଇଗଣ ତଳି ତ ଖଟରେ ପକେଇଦେଲି। ମିଛ କହୁଛୁ ନା? କାଇଁ ଏତେ ମିଛ କହୁଛୁ ନା? ଶୁଣ, ମୁଁ ମିଛ କାଇଁ କହିବି? ସବୁ ପଇସା ଦେଇକି ଆମର ମଧୁ ଆଲୋକର ଜୀବନ। ମଦ ଖାଇ କୁକୁର ସମାନ। ଆମର ମଧୁ ଆଲୋକର ମହେନ୍ଦ୍ର ବାବୁ ବାବୁ ଆଜ୍ଞା ମଦୁଆଟା କଥା ଧରିବେନି ବାବୁ। ମହେନ୍ଦ୍ର ଆମେ କାମ କଲୁ, ଆମ ପଇସା ଯାଏ କଣ ମୁଁ ପଇସା ଦେବି ନାହିଁ? ଆମର ବାବୁ ପଇସା ଦରକାର ନାହିଁ। କାଇଁ ଦରକାର ନାହିଁ? ଚୁପ୍। ପଇସା ଯାଏ ସବୁ କାମ ସରିଯାଇଛି? ଆଜ୍ଞା ଆଜ୍ଞା ସବୁ ସରିଯାଇଛି। ସରିଯାଇଛି ତ? ସରି ହେଇଯାଇଛି। ଗୋଟେ ଇଏ କାମ ତ କରିଦବ, ବାପାକୁ ପୋତି ଦବ, ବାଇଗଣ ରହିଦବ। ମାନେ ନାଇଁ ମାନେ ମଦୁଆଟା କଥା ବାବୁ ଧରିବେନି କଥା। ମଦୁଆଟା ଆଜ୍ଞା ବାବୁ ତାହେଲେ ସବୁ ରୁଆ ରୁଇ କହିଛନ୍ତି ଶୋଇଲା ଘରକୁ ଯିବେ ନାହିଁ। କଣ ପାଇଁ? ସେ ବା କହୁଛନ୍ତି ଡୋ ନଟ୍ ଡିଷ୍ଟର୍ବ ମି।